ଭାଇ ଦେଖ ମୁଁ ବାଙ୍କେଟାରେ ଅଛି ଆଉ ପିଲା ଯେ ଆମର ଗଣେଶ ପୂଜା କରୁଛନ୍ତି ଆଉ ସେମାନେ କଣ କହୁଛନ୍ତି ଦେଖ। ହାय ସାଙ୍ଗମାନେ ମୁଁ ଆଜି ବାହାରି ପଡ଼ିଲିଣି ଏବେ ସକାଳୁ ସକାଳୁ ବୁଗୁଡ଼ାକୁ ଯିବା ପାଇଁ। ଆଉ ଏବେ ତ ଟାଇମ୍ ହେଇଛି 7:45। ଆଉ ଆଜି ତ ମୁଁ ଟିକେ ଲେଟ୍ରେ ବାହାରିଛି ଶନିବାର ମୋର ଟିକେ ଘରେ କାମ ରହେ ଶନିବାର ଦିନ। ତ ସେଇଦିନ ମୁଁ ଟିକେ ଲେଟ୍ରେ ଯାଏ। ମୁଁ ତ ଏବେ ଆସିକି ପହଞ୍ଚି ଗଲିଣି ବୁଗୁଡ଼ାରେ। ଆଉ ମୋ ବୁଗୁଡ଼ାକୁ ଏଣ୍ଟ୍ରି କରୁ କରୁ ଦେଖିଲି ଗୋଟେ ଜାଗାରେ ଅଛି ଗଣେଶ ମେଢ଼। ଯେହେତୁ ଏବେ ଆଗକୁ ସେପ୍ଟେମ୍ବର 7ରେ ଆମର ଗଣେଶ ପୂଜା ଆସୁଛି। ତ ସବୁ ଜାଗାରେ ଦେଖିବ ଏବେ ଗଣେଶ ମୂର୍ତ୍ତି ବନା ଚାଲିଛି। ତ ଭାଇ ଯୋଉମାନେ ମୋ ଭିଡ଼ିଓ ଦେଖୁଛ ପ୍ଲିଜ୍ ଟିକେ କମେଣ୍ଟ କରିବ କାହା କାହା ଗାଁରେ ଗଣେଶ ମେଢ଼ ହଉଛି। ଆଉ ମୁଁ ଏବେ ଦେଖନ୍ତୁ ଏଇ ଆସିଗଲି ବୁଗୁଡ଼ା। ଜଷ୍ଟ ଟର୍ଣ୍ଣ ଖୋଲିଲା ପରେ ଆମର ଅଫିସଟା। ଆସିକି ତ ପହଞ୍ଚିଗଲି ଅଫିସରେ। ବେଗ କାଢ଼ିକି ଯିବା ଅଫିସ କି। ଭାଇ ମୁଁ ତ ସବୁବେଳେ ହିଁ ଲେଟ୍ ହୁଏ ବିକଜ ଆମ ଘରଟା ଟିକେ ଦୂର ତ। ଏବେ ହିରୋ ଆମର ଆଉ ଆକୁ ଆମର କେତେବେଳେ 30ଟା ପାର୍ସଲ ଦିଆ ହଉନି ସବୁବେଳେ 15ଟା 20ରେ ହିଁ ରହୁଛି। ତମେ ନା ତାର କିଛି ଲାଇନ ନାହିଁ ବର୍ତ୍ତମାନକୁ। ଆଉ ଏବେ ତ ମୁଁ ପାର୍ସଲ ମୁଁ ଧରି ବାହାରି ପଡୁଛି ଅଫିସରୁ ମୋର ବି ଆଜି ପାର୍ସଲ ବହୁତ କମ ଅଛି ମାତ୍ର 35ଟା ନା 34ଟା ଅଛି। ତ ଯିବା ଆଜି ଯାହା ବି ପାର୍ସଲ ଅଛି ସବୁକୁ ଗୋଟେ ଗୋଟେ କରି ଡେଲିଭରି କରିବା। ଆଉ ଆପଣଙ୍କୁ ଦେଖେଇବି ଆଜିର ଦିନଟା କେମିତି ଯାଉଛି ମୋର ଚାଲନ୍ତୁ ଯିବା। ଭାଇ ଏବେ ମୁଁ ଆସିଛି କାଞ୍ଜିଆପଲ୍ଲୀକୁ ଆଉ କାଞ୍ଜିଆପଲ୍ଲୀରେ ମୋର ଜଣଙ୍କର ପାର୍ସଲ ଅଛି ସେ ପେମେଣ୍ଟ କରିଦେଇଛନ୍ତି ଅଲରେଡି ପାର୍ସଲଟା। ତ ତାଙ୍କ ପାର୍ସଲଟା ଡେଲିଭରି କରିକି ଯିବା। ଓଟିପି ଯାଇଛି ଓଟିପି ଯାଇଛି ହଁ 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 ଏବେ ଆଜିର ଫାଷ୍ଟ ପାର୍ସଲଟିକୁ ଡେଲିଭରି କରେଇ ଦେଇଛନ୍ତି। ଆଉ ଏବେ ନେକ୍ସଟ ଆମର ଅର୍ଡରକୁ ଯିବା ଆମର ସୁବୁରିପଲ୍ଲୀ। ଏବେ ମୁଁ ଆସି ପହଞ୍ଚିଗଲି ଆମର ସୁବୁରିପଲ୍ଲୀରେ। ଆଉ ସୁବୁରିପଲ୍ଲୀ ସେ ଲାଷ୍ଟକୁ ତାଙ୍କ ଘରଟା କଷ୍ଟମର ଯାହା କହିଲେ। ତ ସେ ଲାଷ୍ଟକୁ ଯିବା ଯାଇକି ଟିକେ କଷ୍ଟମରକୁ ରିଙ୍ଗ କରିଦେବା ସେ ଘରେ ଅଛନ୍ତି। 243 ପାର୍ସଲଟା ବି ଡେଲିଭରି କରିଦେଇଛି କଷ୍ଟମର ଯାଇଛନ୍ତି ପେମେଣ୍ଟ ଆଣିବା ପାଇଁ। ପାର୍ସଲଟା ରିସିଭ୍ କରି ଦେନ୍ ଆଗକୁ ଯିବା। ଭାଇ ଦେଖ ଆମ ଗାଁ ଗହଳିରେ ପାର୍ସଲ ଦଉଛନ୍ତି ଯୋଉମାନେ ଭାଇ ଗାଁରେ ପାର୍ସଲ ଦବା ମାନେ ବହୁତ ଜିନିଷର ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡେ। ଯେମିତି ଫାଷ୍ଟ ହେଉଛି ଆମର ରାସ୍ତା। ସେକେଣ୍ଡ ହେଉଛି ଭାଇ ଲୋକମାନେ ଆମର ପଳେଇ ଥାଉଛନ୍ତି ସବୁ ବିଲକୁ ତ ସେଇଟା ଗୋଟେ ଚ୍ୟାଲେଞ୍ଜେସ୍ ଆମ ପାଇଁ ଥାଉଛି। ଯଦି କିଏ କୁଆଡେ ପଳେଇଥିବ ତାହେଲେ ପାର୍ସଲ ସେମାନେ ରିସିଭ୍ କରିପାରିବେନି କାରଣ ଗାଁରେ ଅଧିକ ଲୋକମାନଙ୍କର ଫୋନ ପେ ନଥାଏ। ଥାଏ ବଟ୍ ଏତେ ବି ଲୋକ ମାନେ ଗୋଟେ ଗୋଟେ ଲୋକ ମାନଙ୍କର ଫୋନ ପେ ନଥାଏ। ଯୋଉମାନଙ୍କର ବି ଥାଏ ସେମାନେ ଫୋନ ପେ ରେ ବାଲାନ୍ସ ରଖିନଥାନ୍ତି। ତ ଯଦି ଭାଇ ବାଇଚାନ୍ସ ସେ ବାହାରକୁ ପଳେଇଛନ୍ତି କୋଉ ଗାଁ ଫାଁ ପଳେଇଛନ୍ତି ତ ଭାଇ ତାଙ୍କର ପାର୍ସଲଟା ରିସିଭ୍ କରିବାକୁ କେହି ବି ନାହାନ୍ତି ସାଇ ପଡ଼ିଶା କହିଲେ ରିସିଭ୍ କରିଦିଅନ୍ତି। ବଟ୍ ସମସ୍ତେ କରନ୍ତିନି ଯୋଉମାନେ ଟିକେ କ୍ଲୋଜ ଥାନ୍ତି। ନହେଲେ ଯୋଉ ଲୋକମାନେ ପଇସାଟା ଆସିଲେ ଦେଇଦେବେ ସେମିତି ଲୋକ ହେଇଥିବ ବୋଲେ ଆକା ତାଙ୍କ ପାର୍ସଲ ରିସିଭ୍ କରିବେ। ନହେଲେ ତ ଭାଇ ଗାଁ ଗହଳିରେ ଟିକେ ପାର୍ସଲ କାହାର ବି କିଏ ରିସିଭ୍ କରନ୍ତିନି। ଏମିତି ବେଳେ ବେଳେ ଏମିତି ହୁଏ ଭାଇ ଜଣ ଜଣଙ୍କ ଘର ପଚାରିବ ଯଦି ତାଙ୍କ ପଡିଶା ଘର ବି ସେ ଲୋକଟା ହେଇଥିବ କିନ୍ତୁ ଭାଇ ସେ ମନା କରିଦେବେ ମୁହଁରେ ମୁହଁରେ କି ଭାଇ ଆମେ ଏ ଲୋକଟା ଜାଣିନୁ ଆମେ ଜାଣିନୁ ତାଙ୍କ ଘର କୋଉଠି। କିନ୍ତୁ ପରେ ଯେତେବେଳେ କଲ୍ କରିବ କଲ୍ କଲା ବେଳକୁ ସେ କଷ୍ଟମରଟା ତାଙ୍କ ଘର ପଡିଶା ଘର ହିଁ ହେଇଥିବ। ଭାଇ ଲୋକମାନେ ବି କେମିତି ଅଛନ୍ତି ଦେଖନ୍ତୁ ଭାଇ ପାର୍ସଲ ମଗେଇ ଦେଇଛନ୍ତି 4-5ଟା ଘରକୁ ଆସିଲା ବେଳେ ଭାଇ ନଥାଉଛନ୍ତି ଫୋନ କଲେ ଉଠଉନାହାନ୍ତି। ମାନେ ଭାଇ ଏମିତି ମାନେ ରାଗ ଲାଗୁଛି ଏମିତି ପାର୍ସଲ ଯଦି କରିବେ ଭାଇ ଆମେ ଆସିବୁ ଏତେ ଦୂରରୁ ତମ ପାର୍ସଲଟା ଦବା ପାଇଁ ଭାଇ ଆସିଲା ସେ ତମ ଘରେ ନଥିବ ଫୋନ କଲେ ରିସିଭ୍ କରିବାନି। ପଚାରିଲେ କହିବେ ଭାଇ ଆମେ ଜାଣିନୁ କଣ ଅର୍ଡର କେମିତି ଭାଇ ତମେ ନ ଜାଣି ତମ ଘରୁ କେମିତି ଅର୍ଡର ହଉଛି। ଆଉ ସେ ଗୋଟେ ଦିଟା ନୁହେଁ 4-4ଟା ପାର୍ସଲ କେମିତି ଅର୍ଡର ହଉଛି ତମେ ଭାଇ ଯଦି ଜାଣିନ। ଏମିତି ହେଲେ ନା ଭାଇ ମାନେ ମନ ଭାଙ୍ଗିଯାଏ ୟାର ପାର୍ସଲ ଦବା ପାଇଁ। ଜଣେ ଜଣେ କଷ୍ଟମର ଅଛନ୍ତି ଭାଇ ସେମାନଙ୍କର ପାର୍ସଲ ଦେଖିବା ମାନେ ପୁରା ମନ ଖୁସି ହେଇଯାଏ ଆଜି ପାର୍ସଲ ଦବ ବହୁତ ଭଲ ଲାଗିବ ବୋଲି। ଆଉ ଗୋଟେ ଗୋଟେ କଷ୍ଟମର ଅଛନ୍ତି ସେମାନେ ପାର୍ସଲ ଦେଖିଦବ ମାନେ ଭାଇ ମାନେ ଇଚ୍ଛା ହବ ଆଜି ଆଉ ମାନେ ପାର୍ସଲ ଧରିକି ଲାଇନ କି ଯିବାକୁ ହିଁ ମାନେ ମନ ହବନି। ମୋର ଭାଇ ଏଇଟା ହଉଛି ମୋଟାଡି ଯିବାକୁ ରାସ୍ତା ଦେଖନ୍ତୁ ବର୍ତ୍ତମାନ ଏଇଟା ରାସ୍ତାଟା ସଫା ଚାଲିଛି। ବୋଧେ ରାସ୍ତାଟା ଆଉ ଟିକେ ଚଉଡା ହବ ନା କଣ ସେଥିପାଇଁ କାମ ଚାଲିଛି ରାସ୍ତାଟା ଏପଟେ ଏବେ। ଏବେ ବର୍ତ୍ତମାନ ସେ ସବୁ ପାର୍ସଲ ଦେଇଦେଇ ପଳେଇ ଆସିଲିଣି। ଏବେ ମୁଁ ଥିଲି ଦେଖନ୍ତୁ ଆମର ମା ଡାଳ ଖାଇଙ୍କ ମନ୍ଦିର ପାଖରେ। ଆଉ ମାଆଙ୍କ ପାଖରେ ତ ମୁଁ ଏବେ ଡାଳ ପକେଇ ଦେଇଛି ଆଉ ନେକ୍ସଟ ଆମେ ଏବେ ଡାଇରେକ୍ଟ ଯିବା ହାରି ବେଲଗୁଣ୍ଠାକୁ। ଘରେ କଣ ହେଇଛି ଖାଇଦେବା ଖାଇକି ତାପରେ ବାହାରି ପଡିବା ଯାହା ବି ଆଉ ପାର୍ସଲ ଅଛି ପାର୍ସଲକୁ ନେଇକି ଡେଲିଭର କରିବା।
चलतु डायरेक्ट जीवा मु बर्तमान खाई घर बाहर गले तो पार्सल दे जावा मत मोर तो अब अच्छे 35टा पार्सल आ 35टा पार्सल आमर सैड्रे आम गोटे पढ़ा आम शिशु विद्या मंदिर स्कूल रे तो से स्कूल रे गोटे मैडम अच्छी पार्सल तो कॉल कर बोधे हुए तो बोधे क्लास रूम अच्छा ना कौन से मत फोन टा पिकअप कले तो डायरेक्ट स्कूल भर जावा और मैडम को जाकि पार्सल देदेवा देन आगे आम सुकुमसर गाँव में 2-3टा पार्सल अच्छी ये हूँ आम शिशु विद्या मंदिर पिलाମାନେ ଆଜି ଅଛନ୍ତି ଆଜି ବି ସଟରଡେ ତଥାପି ଆଜି ଏତେ ସାରା ପିଲା ଅଛନ୍ତି ଭାରତୀ ଗୁରୁମା କିଏ ଅଛନ୍ତି ରେ ବା ଭାରତୀ ଗୁରୁମା କିଏ ଅଛନ୍ତି ଟିକେ ଡାକି ଦିଅ କୋ ମ୍ୟାମ୍ ଆପଣଙ୍କର ପାର୍ସଲ ଆସିଛି ଆଉ ତଳକୁ ଯାଆନ୍ତୁ ବୋଲି କହିଦିଅ ଏଟା ଆମର ସୁକୁମସର ଗଲା ଅଛି ସ୍କୁଲଟା ଆମର ଶିଶୁ ମନ୍ଦିର ସ୍କୁଲଟା ଖାଇଯାଉଛନ୍ତି এই ম্যাডাম করে বেড়ে भारती गुरुमा बोले आके तो कोड़ा रे तम नॉर्मल जारी रे देखो पिला मान देखि कि से देखि आप भैया मो भाई रे हाँ रे ऑनलाइन करिए मैम ना कैश दे 365 तो मासे आरंभ करते सब जाए सब्सक्राइब कर दो घर जाए है ये देखो स्कूल को आसती आम सुकुमसर से पिला देखिए भाई केते खुशी होती तो ए तोर रेकर्ड है रे आमर गौतम भाई गोटे पार्सल अच्छी घर तो अलरेडी देखी तो भाई आम गौतम भाई को कॉल करा पड़े भाई सी एनी टाइम से सीओडी हो कि प्रिपेड हो पार्सल भाई वंस कॉल भी करा पड़े भाई घर डायरेक्ट पार्सल नहीं दे दियो घर जो भी था डायरेक्ट रिसीव पहुंचती एमती लोक यार पार्सल देवा भल लगे अरे गौतम भाई किए ना तो आज जहाँ फोन टे करा पड़ो फोन करके घर बाहर पार्सल रखिदे पड़ेगा बोधे गौतम भाई हाँ एटा रखिदे तो गौतम भाई तो रखिदे तो ना दी भाई जाइए ओहो एटा दे दियो घर दे दियो ये पागटा तो टिके मेघ कर रखी खाली वर्षा न हो भाई वर्षा हो गले हैरान हवा पड़े दे दीजिए घर ना दी भीतर दिया अच्छे मो सुकुमसर रे आउ गाँव आउ गोटे लास्ट पार्सल है से पार्सल भी डेलीवर करके आगू जावा आसिले दे दे ये पार्सल को आम डेलीवरी कर सुकुमसर जहाँ पार्सल थी सब सला डायरेक्ट आम जी शरण बोली पंक्तिखारी नहीं मैं पास पहुँच गली पंक्तिखार यहाँ हूँ गुंडरेडी बालागिरी जो रास्ता आउ सीधा गले पंक्तिखार पहुँचली यहाँ हूँ पंक्तिखार स्कूल आम शुभम बोली गोटे पिलार पार्सल आसी तो घर मुझे अलरेडी जानी कल भी मुझे कल कर पार्सल डायरेक्ट देकी जीवा ना ये शुभम मम्मी टे कहदे कैश देव 500 टका पंजना पे कर पंजना पिला गणेश चांदा मागुଛନ୍ତି हाँ भिकारी डाकुआर को होते हाँ हाँ मंदिर बाहर गले ट्यूबवेल पर घर दे दीजिए भिकारी भिकारी ऑर्डर को भिकारी डाकुआर को होते
ଭିତରେ ଘରଟା ତାଙ୍କର? ଭାଇନା ଘର ବାହାରେ ଅଛି ତମର? ହଁ ଠିକ୍ ଅଛି ଠିକ୍ ଅଛି, ତମେ କହିଦିଅ ଫାଷ୍ଟ ତମ ଘର ଟିକେ କହିଦିଅ ଆସି ନେଇଯିବି। ହଉ ପରେ ଭାଇ ପାର୍ସଲ ଗୋଟେ ଆସିଛି ତମର। କୋଉଠି ଚହରା ପକଉଛି? ହଁ ହଁ ଚହରା ପାଖରେ, ଚହରା ଆସୁନ ବାହାରୁ ଆସ, ମୁଁ ଆଇଲାଣି ଚହରା ପାଖକୁ। ତ ଚହରା ପାଖରେ ତମ ପାର୍ସଲଟା ଦବା। ଏଇ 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 ଘରଟା, ଏଇ ତ ଘରଟା। ଶରଣପଲ୍ଲୀ ଆମର ଛୋଟିଆ ଗାଁଟା, ବହୁତ ସୁନ୍ଦର ଗାଁଟା। ଆଉ ଏ ଗାଁର ପାର୍ସଲ ଭାଇ ବହୁତ ହିଁ ମାନେ ବହୁତ ରେୟାର କ୍ୟାନସେଲ ହୁଏ। ସବୁବେଳେ କ୍ୟାନସେଲ ହୁଏନି, ବହୁତ ବାଇଚାନ୍ସ ମାନେ ଏମିତି ଗୋଟେ ମାସକୁ ଥରେ କାହାର ଗୋଟେ ପାର୍ସଲ କ୍ୟାନସେଲ ହବ। ନହେଲେ ଭାଇ ଏ ଗାଁର ସବୁ କଷ୍ଟମର ମାନେ ପାର୍ସଲ ଅର୍ଡର କରନ୍ତି, ସବୁ କଷ୍ଟମର ପାର୍ସଲ ରିସିଭ ବି କରନ୍ତି। ଏମିତି କେହି ଜଣେ ନାହାନ୍ତି ଯିଏକି ପାର୍ସଲ କ୍ୟାନସେଲ କରନ୍ତି ଏଇ ଗାଁ ଫାଷ୍ଟ ଧରି ଗାଁ ଲାଷ୍ଟ ପର୍ଯ୍ୟନ୍ତ ବୋଲି ବହୁତ ଲୋକ ପାର୍ସଲ ଅର୍ଡର କରନ୍ତି। କିନ୍ତୁ ଆଜି ଯାଏଁ କେହି ବି ଜଣେ ବି କ୍ୟାନସେଲ କରନ୍ତି ମୁଁ ମାନେ କାମ କରିବା ପରଠୁ ଜାଣିଛି ବାସ୍ ଥରେ ହିଁ ଗୋଟେ ପାର୍ସଲ କ୍ୟାନସେଲ ହେଇଥିଲା। ସେଟା କଣ କାଳିଆ ନା ଏମିତି କଣ ଗୋଟେ ନାଁରେ ଆସିଥିଲା ପାର୍ସଲ, ଯେ ସେ କଷ୍ଟମର ବି ଏଇ ଗାଁର ନୁହନ୍ତି, ସେ ଭୁଲ ଭାଲରେ କେମିତି ଗୋଟେ ଏଇଠୁ ଆଡ୍ରେସ ଦେଇ ଦେଇଥିଲେ, ତ ସେଇଠୁ ନଥିଲେ। ଆଉ ନହେଲେ ଭାଇ ଏଇ ଗାଁର ସବୁ ପାର୍ସଲ ଭାଇ ଡେଲିଭରି ହୁଏ। ଏଇ ଗାଁରେ ବୋଲି ତ ନୁହେଁ, ମୋ ଲାଇନରେ ସବୁ ଗାଁର ପାର୍ସଲ ଭାଇ ଅଲମୋଷ୍ଟ ଯଦି ମୁଁ 50ଟା ପାର୍ସଲ ଧରି ଯାଇଥିବି, ସେଠି 48 କି 47ଟା ପାର୍ସଲ ଡେଲିଭରି ହବାଟା ଭାଇ ସିଓର। କଣ ପାଇଁ ନା ଭାଇ କଷ୍ଟମର ମାନଙ୍କୁ ବୁଝେଇବାକୁ ପଡେ ୟାର ପାର୍ସଲ କେମିତି ଅର୍ଡର କରନ୍ତି, କେମିତି କ୍ୟାନସେଲ କରନ୍ତି। ସେ ମାନେ କଷ୍ଟମରକୁ ବୁଝେଇବା ଦାୟିତ୍ୱ ହଉଛି ଆମର, କାରଣ ଆମେ ହିଁ ସେମାନଙ୍କ ସହ ଡାଇରେକ୍ଟଲି କଣ୍ଟାକ୍ଟରେ ଆସୁଛନ୍ତି ନା। ସେମାନଙ୍କର ଯାହା ବି ଅସୁବିଧା ସେମାନେ ଆମକୁ ହିଁ କହିବେ। ଭାଇ ପାର୍ସଲ କେମିତି ଅର୍ଡର କରାଯାଏ, କେମିତି କ୍ୟାନସେଲ କରାଯାଏ, ସେଇଟା ବି ଆମକୁ ହିଁ ତାଙ୍କୁ କହିବାକୁ ପଡିବ ନା। ତ ତାହେଲେ ବି ତ ସେ କ୍ୟାନସେଲ କରିବେ, ନହେଲେ ତ ଭାଇ ସେ ଘର ପାଖକୁ ଆସିଲା ପରେ ହିଁ କ୍ୟାନସେଲ କରିବେ। ଏବେ ମୁଁ ଆସିଲି, ଏଇଟା ଆମର ଅଛି ବାଙ୍କତରା। ଆଉ ଏଇ ଗାଁରେ ମୋର ଅଛି 2ଟା ପାର୍ସଲ। ଆଉ ସେଥିରୁ ଯୋଉ ଗୋଟେ କଷ୍ଟମର ତ ମୁଁ ଅଲରେଡି ଜାଣିଛି, ତାଙ୍କର ମୋର ସ୍କୁଲ ପାଖରେ ଘରଟି। ତାଙ୍କୁ ଫାଷ୍ଟ ପାର୍ସଲଟା ଦେବା। ଆଉ ଜଣେ କଷ୍ଟମରଙ୍କୁ କଲ୍ କରିଥିଲେ, ସେ କହିଲେ ସେ କଣ ଘରେ ନାହାନ୍ତି, ତାଙ୍କ ଘର ଲୋକଙ୍କୁ ପଚାରିବେ। ଯଦି ଘରେ କିଏ ଥିବେ ରିସିଭ୍ କରିବା ପାଇଁ ତାହେଲେ ସେ ରିସିଭ୍ କରିବେ, ନହେଲେ କରିପାରିବେନି। ଦେଖ ଭାଇ ଏଇଟା ଆମର ଛୋଟ ପିଲାମାନେ ଗଣେଶ ମେଢ଼ ଗୋଟେ କରିଛନ୍ତି, ଏଇଠି ହବ ଗଣେଶ ପୂଜା। ପିଲା କାଇଁ ନାହାନ୍ତି ବୋଧେ, ସବୁ ଖାଇବାକୁ ପଳେଇଛନ୍ତି ଘରକୁ, ସେଥିପାଇଁ କେହି ବି ଛୁଆ ନାହାନ୍ତି ଏଇଠି। ଏଇଠି ଦେଖନ୍ତୁ ଏଇ ପିଲା ଜାଗା, ଏଇ ପାର୍ସଲ ଗୋଟେ ଆମର ଅଛି, ଏଇ ପାର୍ସଲ ଡେଲିଭରି କରିକି ଯିବା। ତମରି ବାବୁ ତମର ଆଙ୍କର ଘଣ୍ଟା ଆସିଛି। ଭାଇ ଦେଖ ପିଲାମାନେ କେମିତି ହଉଛନ୍ତି, ପାର୍ସଲ ଦେଖିଲେ ତ ଭାଇ ପିଲାମାନଙ୍କ ମନ ପୁରା ଖୁସି ହେଇଯାଏ। ଆଉ ଯଦି ତାଙ୍କ ପାଇଁ ପାର୍ସଲ ଅର୍ଡର ହେଇଥିବ ଭାଇ, ତ ତାଙ୍କ କଥା ଆଉ କିଛି କୁହନି। ଭାଇ ଦେଖ ମୁଁ ବାଙ୍କେଟାରେ ଅଛି, ଆଉ ପିଲା ଯେ ଆମର ଗଣେଶ ପୂଜା କରୁଛନ୍ତି, ଆଉ ସେମାନେ କଣ କହୁଛନ୍ତି ଦେଖ। ପିଲାମାନେ ଗଣେଶ ପୂଜା କରୁଛନ୍ତି ଆମର ବାଙ୍କତରାରେ। ସେଇଟା ଆମର ଯୋଉ ସେଇଟା ଯୋଉ କରୁଛ, ଆଉ ସେଇଟା ଗଣେଶ ପୂଜା ହଉଛି, ବଢିଆ ଗୋଟେ ମୂର୍ତ୍ତିଟେ କରିଛନ୍ତି। ଦେଖ ଏ ପିଲା ସବୁ ମିଶିକି କରୁଛନ୍ତି। ଆଉ ସେମାନେ କହୁଛନ୍ତି ଛୋଟ ମୂର୍ତ୍ତିଟା ଏବେ ଖାଲି ଚାନ୍ଦା ମାଗିବା ମୂର୍ତ୍ତିଟା ରଖୁଛନ୍ତି। ଆଉ ଦେଖନ୍ତୁ ଏଇଠି ସେ ମୂର୍ତ୍ତି କରିଛନ୍ତି, ଏ ଜାଗାଟାରେ ମୂର୍ତ୍ତି କରିଛନ୍ତି, ଏଇଠି ତାଙ୍କ ମେଢ ହେଇଛି, ଆଉ ଭିତରେ ମୂର୍ତ୍ତି ଅଛି ତାଙ୍କର। ଆଉ ଏଇଠି ପୂଜା କରିବେ। ଭାଇ ଛୋଟ ଛୋଟ ପିଲାମାନଙ୍କୁ ବି ଛୋଟ ଛୋଟ ଖୁସି। ଆମେ ବି ଦିନେ ପିଲା ଥିଲେ, ଆମେ ବି ଦିନେ ଏମିତି ଗଣେଶ ପୂଜା କରୁଥିଲେ, ଚାନ୍ଦା ଫାନ୍ଦା ମାଗୁଥିଲେ, ସବୁ କରୁଥିଲେ। ଏଇଟା ହଉଛି ଆମର ଫୁଟେଇ, ଏବେ ଜଷ୍ଟ ଏଣ୍ଟ୍ରି କଲି। ଆଉ ଏଇଠି ଗୋଟେ କଷ୍ଟମର ରିଟର୍ନ ଅଛି, ତ ତାଙ୍କୁ ରିଟର୍ନ ଟା ମାଗି ଦେଇକି ନେକ୍ସଟ ଆଉ ଯାହା ବି ପାର୍ସଲ ଅଛି ଦେଇଦେବା। ଆଉ ରିଟର୍ନ ଟା ଆଜି ଅଧିକ ନାହିଁ, ତ ଗୋଟେ ହିଁ ରିଟର୍ନ ଅଛି ପାର୍ସଲ। ଏଠି ଆମର ଶକ୍ତି ଡିଜିଟାଲ, ଆଉ ଆଙ୍କର ତ ପାର୍ସଲ ସବୁବେଳେ ଆସୁଛି। କୋଉଦିନ ବନ୍ଦ ନାହିଁ ଶକ୍ତି ଭାଇର ପାର୍ସଲ।
ସମସ୍ତଙ୍କୁ ପିକଅପ୍ ମୁଁ ରିସିଭ୍ କରିସାରିଲିଣି। ଆଉ ଏବେ ଆଗକୁ ଆଉ ଯିବା। ଆଉ ଆମର ଏଇ ଗୋଟେ ପଡ଼ିବ ବ୍ରିଜ୍ ପରେ ଗୋଟେ ଜାଗାରେ ଟ୍ୟୁସନ୍ ହେଉଛି, ସେଇଠି ଗୋଟେ କଷ୍ଟମର 2ଟା ପାର୍ସଲ୍ ଅଛି, ତାଙ୍କୁ 2ଟା ପାର୍ସଲ୍ ଦେବା। ଦେଇକି ଆମେ ଏଇଠୁ ରାଇଟ୍ ଟର୍ନ କରିଯିବା ହରଡ଼ାପଦରକୁ। ଆଉ ହରଡ଼ାପଦର ପରେ ଆମର ସେଇ ହରଡ଼ାପଦରେ ଜଣଙ୍କର ହିଁ କଷ୍ଟମରଙ୍କର 4ଟା ପାର୍ସଲ୍ ଅଛି। ମୁଁ ତାଙ୍କୁ ସକାଳୁ ହିଁ କଲ୍ କରିଦେଇଛି, ଯେହେତୁ 4-5ଟା ପାର୍ସଲ୍ ଅଛି, ହୁଏତ ସେ ଭାବିଥିବେ ଅଲଗା ଅଲଗା ରେଟ୍ରେ ଆସିବ ବୋଲି। ସେଥିପାଇଁ ମୁଁ ତାଙ୍କୁ କଲ୍ କରିକି କହିଦେଲି କି ନାଇଁ ଆପଣଙ୍କର ଆଜି 4ଟା ପାର୍ସଲ୍ ଆସିଛି। ଆଉ ତ ସେ ତାକୁ ଧରିକି ପେମେଣ୍ଟ ବି ରେଡ଼ି କରି ରଖିଛନ୍ତି। ତ ଯିବା ଫାର୍ଷ୍ଟ ଆମେ ସିଧା ଆଗକୁ ଯିବା। ସେଇଠୁ ପୁଣି ଆସିଲା ପରେ ଏଇଠୁ ଆମର ରାଇଟ୍ ସାଇଡ୍ ଏଇ ଯେଉଁ ରାସ୍ତାଟା ଅଛି, ଏ ରାସ୍ତାରେ ଆମେ ଯିବା ହରଡ଼ାପଦରୁ। ଦେଖ ମୁଁ ଏବେ ଆସିକି ପହଞ୍ଚିଗଲି କେନ୍ଦୁପୋଲରେ। ଆଉ କେନ୍ଦୁପୋଲରେ ପିଲାମାନେ ଆମର ଗଣେଶ ପୂଜା କରୁଛନ୍ତି, ଦେଖିବା ଯଦି ହବ ସେଇଠି ଯାଇ ଆପଣ ମୂର୍ତ୍ତିଟା ଦେଖିଦେଇ ଆମ ପିଲା ଯାକ କାହାନ୍ତି କିଏ ତ ନାହାନ୍ତି। ସେଇଠି ଆମର ଗଣେଶ ମୂର୍ତ୍ତିଟା ବନା ହେଇଛି। ପିଲା ଯାକ ସବୁ ଘରେ ଅଛନ୍ତି ନା ସ୍କୁଲ ପଳେଇଛନ୍ତି ବୋଧେ, ନହେଲେ ସେ ମୋତେ ଦେଖିଲେ ଅଟୋମେଟିକ୍ ଆସି ପଳେଇ ଆସିଥାନ୍ତେ। ଆଉ ଦେଖନ୍ତୁ ଏଇଟା ହେଉଛି ଆମର କେନ୍ଦୁପଲ୍ଲୀ ହେଲା। ଏଇଠି ଆମର ଅଛନ୍ତି 2ଟା ହିରୋ ଦେଖନ୍ତୁ। ଆଉ ଏପଟେ ଆମେ ଗଲେ ବାହାରିବା ଆମର କୋଉଠି, ଆମର କରଡ଼ାବଣି ବାହାରିବା। देखा आप हीरो को देखा। ए रहा नहीं जाता, तड़प ही ऐसी है ना। नहीं नहीं सुके सुके सुके। अब हम डायरेक्ट कोठी हमर करडाबणी ଯିବା। तो सांग मैंने आज जहाँ भी पार्सल आनी सब पार्सल को मुझे डेलीवरी कर देती। आ टोटाल मुझे आनी 43टा पार्सल, से 2टा पार्सल मोर कैंसिल होती। बाकी तक जहाँ भी पार्सल था सबको मुझे डेलीवरी कर देती। आज पार्सल थी सब शेष होगा। अब डायरेक्ट घर को जावा। तो जब आपको आज वीडियो भल लगी ताले वीडियो टी लाइक करदे और निज सांग शेयर करदे। आदि मो चैनल नुआ अच्छा चैनल को सब्सक्राइब कर दिखाँ, बेल आइकन टी दबाई देवे। तो मुझे देखा डायरेक्ट आप सहित नेक्स्ट ब्लॉग रे।